ମାଛ ମାନେ ଦେଖନ୍ତୁ କିପରି ଭାବରେ ଆମ ଫସି ଯାଇଛନ୍ତି ବଞ୍ଚିରେ। ଇଏ ହେଉଛି ବଡ଼ ଶେଉଳ ମାଛ। ଶେଉଳ ମାଛଟି କିପରି ଆମ ବଞ୍ଚିରେ ଫସି ଆମେ ଚେଷ୍ଟା କରିଥିଲୁ, ମାନେ ପାଣି ଭିତରେ ପଶିକିରି ଧରିବା ପାଇଁ ଚେଷ୍ଟା ଯେଉଁ କରିଥିଲୁ, ଆମର ଯେଉଁ ଚେଷ୍ଟା କରିଥିଲୁ ଉଦ୍ୟମ କରିଥିଲୁ, ସେଇଟା ଆଜି ସଫଳ ହେଇଛି। ଆପଣ ଦେଖିପାରୁଥିବେ ଏଇ ମାଛଟି ବର୍ତ୍ତମାନ ଫସି ନମସ୍କାର, ପୁଣି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ ଆଜି ଆମେ ସେଇ ଫିସିଂ ରଡ୍ ନେଇ ଫ୍ରଗ୍ ନେଇ ଯାଇଛୁ ପାଣି ଭିତରକୁ ପକାଇବା ପାଇଁ, ପାଣି ଭିତରେ ପଶିଛୁ ଆଜି। ତେଣୁ ଆମେ ପୁରା ଲକ୍ଷ୍ୟ ରଖିଛୁ ଆଜି ବଡ଼ ମାଛ ଧରି ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଦେଖାଇବୁ ଆମର ମାଛ ଧରିବା। ଇଏ ଗୋଟେ ଦେଖନ୍ତୁ ଗୋଟେ ସଉକ, ମାଛ ଧରିବା ଗୋଟେ ଏଣ୍ଟରଟେନମେଣ୍ଟ ବା ଆପଣଙ୍କ ଲିଜର୍ ଟାଇମ୍ ଏଭଳି ଭାବରେ ଆପଣ ଅତିବାହିତ କରିପାରିବେ। ଆମେ ମଧ୍ୟ ସେଇଟା ଆମକୁ ବହୁତ ମାନେ ଖୁସି ଲାଗୁଛି ବୋଲି ଆମେ ମାଛ ଧରିବା ପାଇଁ ଆସିଛୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁ। ଆ ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ମଧ୍ୟ ଆମେ ଆହୁରି ଏଭଳି ଭିଡ଼ିଓ ଦେଖାଇବୁ। ଆମ ଚ୍ୟାନେଲ ଯାଇ ଭିତରକୁ ମଧ୍ୟ ଯାଇ ଦେଖିପାରିବେ କେଉଁଭଳି ମାଛ ଭିଡ଼ିଓ ସବୁ ଛଡ଼ାଯାଇଛି, ବିଭିନ୍ନ ଉପାୟରେ କିଭଳି ମାଛ ଧରାଯାଇଛି। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଜାଗା, ଦେଖନ୍ତୁ ଦଳ ପୁରା ରହିଛି, ପୁରା ଭରପୁର ଦଳ ଜାଗାଟା। ନିଶ୍ଚିନ୍ତ ରୂପରେ ଆମେ ଆଶା କରୁଛୁ ଏଠି ମାଛ ନିଶ୍ଚିନ୍ତରେ ପଡ଼ିବେ। ଦେଖନ୍ତୁ ଭାଇ ଆମର ବେଙ୍ଗଟିକି ଟାଣୁଛନ୍ତି, ଜାଲ ପୁଣି ପକାଉଛନ୍ତି, ଫିସିଂ ରଡ଼ଟି ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଫ୍ରଗ୍ଟି ଯାଉଛି, ତାପରେ ଆସ୍ତେ ଆସ୍ତେ ଟାଣୁଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଫ୍ରଗ୍ଟି କେମିତି ଆସ୍ତେ ଆସ୍ତେ ଡେଇଁ ଡେଇଁ ଆସୁଛି ଦୂରରୁ। ଭାଇ ଆମର ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଶେଷରେ ଦେଖିବେ କେଉଁଭଳି ମାଛ ପଡ଼ୁଛନ୍ତି, କାରଣ ଆଜି ବହୁତ ଆମେ ଚେଷ୍ଟା କଲୁଣୁ ତଥାପି ମାଛ ଖାଉନାହାନ୍ତି, ମାନେ କୌଣସି ଫସୁନାହାନ୍ତି, ତଥାପି ବାରମ୍ବାର ଆମେ ଚେଷ୍ଟା କରି ଚାଲିଛୁ। ଦେଖନ୍ତୁ ନିଶ୍ଚିନ୍ତ ରୂପେ ଆମେ ସଫଳ ଲାଭ କରିବୁ ବୋଲି ଆଶା ରଖିଛୁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟରେ ଲେଖନ୍ତୁ, ଆହୁରି କେମିତି ଭଲ କରିପାରିବୁ ଆପଣ ମଧ୍ୟ ସଜେସନ୍ ଦେଇପାରିବେ, କମେଣ୍ଟରେ ଲେଖିପାରିବେ ଯେ ନିଶ୍ଚିନ୍ତ ରୂପରେ ଏମିତି କଲେ ଭଲ ହେବ, ଆମେ ମଧ୍ୟ ଭିଡ଼ିଓକୁ ଆହୁରି ପରିବର୍ତ୍ତନ କରି ଭଲ ଭଲ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ କରେ ମାରିବ ତୁମର ଦେଖ ଖାଲ ନାଇଁ କରୁ କରୁ ଚାଲ।
ବେଶୀ ମାଛ ଖାଇ ଭୁଲ ହଁ।